नमस्कार। एठारे उपस्थित थिबा सम्माननीय अतिथि और पूज्य गुरुजनମାନଙ୍କୁ मोर प्रणाम। एठारे उपस्थित थिबा मोर समस्त छोट बड़ भाई और भौणी माननको आजिर गांधी तथा शास्त्री जयंती उपलक्षे मु स्वागत जणाई आज गांधीजीଙ୍କ विषय किछि कहबाकु जाउछि। सत्य धर्म न्याय मार्गरे जे साधक प्रति ସେହି सत्य ଶିକ୍ଷା ସାଧକ ନଦୀ ଅମର କୀର୍ତ୍ତି। ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ବିଜୟ ବୈଜୟନ୍ତୀର ହରାଇତ ହୋଇଥାଏ। ଅନେକ ଘାତ ପ୍ରତିଘାତ ସହି ମଧ୍ୟ ସତ୍ୟର ଶିକ୍ଷା ସାଧକ କେବେ ହେଲେ ସତ୍ୟପଥରୁ ବିଚ୍ୟୁତ ହୋଇନଥାଏ। ତା ଆଗରେ ଅନାଦିର ମହାପରାକ୍ରମ ରଣହୁଙ୍କାର ଅସ୍ତ୍ରର ଝଞ୍ଝଣି ଝଙ୍କର ସବୁକିଛି ବଳବୀର୍ଯ୍ୟ ହୀନ ହୋଇଯାଇଥାଏ। ଏହି ପଦସ୍ଥ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ ଆମ ଆର୍ଯ୍ୟଭୂମି ଭାରତବର୍ଷର ମହାନ ପୁରୁଷ ମୋହନଦାସ କରମଚାନ୍ଦ ଗାନ୍ଧୀ। ପାଠ ପଢ଼ିବା ପଢ଼ାଇବା ଓ ରୋଜଗାର କରିବା ଶିକ୍ଷାର ଏକମାତ୍ର ଲକ୍ଷ୍ୟ ନୁହେଁ। ଏହା ଅସଂଖ୍ୟ ଜ୍ଞାନ ଗାରିମା ଭଦ୍ରାମୀ ଶିଷ୍ଟାଚାର ସମସ୍ତଙ୍କ ପ୍ରତି ଭଲ ପାଇବା ଧୈର୍ଯ୍ୟ ଧର୍ମ ସଂଜ୍ଞାର ପ୍ରକୃତ ଅର୍ଥ ହେଉଛି ଶିକ୍ଷା। ବର୍ତ୍ତମାନ ନୂତନ ଶିକ୍ଷାନୀତି ଏବଂ ଗାନ୍ଧୀଜୀ ପ୍ରଣୟନ କରିଥିବା ଶିକ୍ଷାନୀତି ପରସ୍ପର ସହିତ ଜଡ଼ିତ, କିନ୍ତୁ କେତେକ କ୍ଷେତ୍ରରେ ଶିକ୍ଷାକୁ ବ୍ୟବସାୟିକ ଢଙ୍ଗରେ ବ୍ୟବହାର କରାଯାଉଛି। କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ ସେଥିରେ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ